ମୁଁ ଶ୍ରୀ କେ ନାରାୟଣ ପାତ୍ର ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଅନୁଚିନ୍ତା ଶୁଣୁଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଏଠି ଧନ୍ୟବାଦ ଦେବି। ଆପଣମାନେ ବହୁତ ସଂଖ୍ୟାରେ ମୋତେ ଆପଣମାନେ ସମର୍ଥନ କରୁଛନ୍ତି ଏବଂ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖି ଆପଣମାନଙ୍କର ସୁନ୍ଦର କମେଣ୍ଟ ଦେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ ହେଇ ରହିବି। ଆଜିର ଗୋଟିଏ ଅନୁଚିନ୍ତା ଆପଣମାନଙ୍କ ପାଇଁ ଉପସ୍ଥାପନ କରିବି। ଅନୁଚିନ୍ତାଟି ହେଲା, ଏଇ କପାଳରେ ଯାହା ଲେଖା ହେଇଛି କେବେ ବି ଓଲଟେଇ ପାରିବେନି ଆପଣମାନେ। କାରଣ ସେଥିପାଇଁ କୁହାଯାଏ, କପାଳ ଲିଖନ କେ କରିବ ଆନ। ଦିନେ କର୍ଣ୍ଣକୁ ଶ୍ରୀକୃଷ୍ଣ ପଚାରିଥିଲେ, କର୍ଣ୍ଣ, ତୁମ ବିଷୟ କ'ଣ ଅଛି? କର୍ଣ୍ଣ କହିଥିଲେ, ହେ ସଖା, ମୋ ଜୀବନଟି କ'ଣ ଏୟା? ମୁଁ ଜାଣିପାରିଲିନି ମୋ ପିତାମାତାର ପରିଚୟ। ଯେତେବେଳେ ମୁଁ ଜନ୍ମ ହେଲି, ମୋତେ ନଦୀ ଗର୍ଭକୁ ଫିଙ୍ଗି ଦେଇଥିଲେ। ତାପରେ ମୁଁ ସୁତପୁତ୍ର ହେଇଗଲି। ଯେତେବେଳେ ସ୍ୱୟଂବର ସଭାରେ ମୋତେ ଅପମାନିତ କରାଗଲା ସୁତପୁତ୍ର ବୋଲି, ଯେତେବେଳେ ମୁଁ ଯୁଦ୍ଧ ବିଦ୍ୟା ଶିଖିଲି, ସେତେବେଳେ ଗୁରୁ ପରଶୁରାମଙ୍କ ଠାରୁ ଅଭିଶାପ ପାଇଗଲି। କ'ଣ ମୋ ଜୀବନଟା କ'ଣ ଏଇଆ? ଶ୍ରୀକୃଷ୍ଣ କହିଥିଲେ, ଠିକ କହିଛ କର୍ଣ୍ଣ। ମୁଁ ମୋତେ ସାରା ସଂସାର କୁହେ ଭଗବାନ ବୋଲି, କିନ୍ତୁ ମୁଁ କ'ଣ ପାଇଲି? ମୁଁ ଜନ୍ମ ନେଲି ବନ୍ଦିଶାଳରେ। ମୋ ଜୀବନକୁ ବଞ୍ଚାଇବା ଯାଇ ମୋ ବାପା ଯଶୋଦା କୋଳରେ ଛାଡ଼ିଦେଲେ। ତାପରେ ମୁଁ ପାଠ ପଢ଼ିବା ମୋ ଭାଗ୍ୟରେ ନାହିଁ। ମୁଁ ଲାଷ୍ଟକୁ ଗାଈ ଚରେଇଲି, ସେଇ ମାଙ୍କୁ ଛାଡ଼ିଲି, ପ୍ରେମମୟୀ ରାଧାକୁ ଛାଡ଼ିଲି। ମୋ ଜୀବନ ସାରା ଯୁଦ୍ଧରେ ଯୁଦ୍ଧରେ ଜୀବନ କଟିଗଲା। ଲାଷ୍ଟକୁ ମୁଁ କ'ଣ ପାଇଲି? ବନ୍ଧୁ, ଏ ଗପଟିର ଅବତାରଣ କରିବାର ମାନେ ହେଉଛି, ଏଇ କପାଳରେ ଯାହା ଲେଖା ହେଇଛି ଭଗବାନ ବି ତାହା ଭୋଗ କରିବାକୁ ବାଧ୍ୟ। ଏଣୁ ଆସନ୍ତୁ, ଏ କପାଳ ଲିଖନକୁ କେହି ବି ଓଲଟେଇ ବି ନାହାନ୍ତି କି ଓଲଟେଇ ପାରିବେ ନାହିଁ ବନ୍ଧୁ। ଏଣୁ ଆମେ ଯଦି ଭଲ କାମ କରିବା, ନିଶ୍ଚିତ ଭାବରେ କପାଳ ଲିଖନଟା ବି ଚେଞ୍ଜ ହେଇପାରେ। କିନ୍ତୁ ଭଲ କର୍ମ କରି ଦୁନିଆରେ ସମସ୍ତଙ୍କ ହୃଦୟରେ ଆମେ ବଞ୍ଚି ରହିବା ପାଇଁ ହେଲେ ସମସ୍ତଙ୍କର ସେବା କରିବା ଏବଂ ସମସ୍ତଙ୍କର ମନକୁ ଜିତିଲେ ନିଶ୍ଚିତ ଭାବରେ ଆମେ ମଣିଷ। ଆଉ ବିଶେଷ କିଛି କହୁନି। ମତାମତ ପକ୍ଷରେ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।